ରାଜ୍ୟସ୍ତରୀୟ ବିଜ୍ଞାନ କୁଇଜ୍ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନରେ ବିଘ୍ନେଶ୍ୱର। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମହତିପୁର ଗ୍ରାମର ସ୍ୱର୍ଗତ ପରଶୁରାମ ନାୟକ ଏବଂ ମାତା ରୀନା ନାୟକଙ୍କ ପୁତ୍ର ବିଘ୍ନେଶ୍ୱର ନାୟକ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର ଅଟନ୍ତି। ସେ ଜଣେ ଉତ୍ତମ ଛାତ୍ର ଅଟନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ବହୁ ଦୁଃଖ କଷ୍ଟରେ ବି ପୁଅର ପାଠପଢ଼ା ଜାରି ରଖିଛନ୍ତି ମା ରୀନା ନାୟକ। ବିଦ୍ୟାଳୟର ପ୍ରତ୍ୟେକଟି ପ୍ରତିଯୋଗିତାରେ ଭାଗ ନିଏ ବିଘ୍ନେଶ୍ୱର। ଗତ 1/12/2025 ତାରିଖ ବ୍ଲକ ସ୍ତରୀୟ ବିଜ୍ଞାନ କୁଇଜ୍ ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ ପୁରସ୍କାର ପାଇବା ପରେ 6/12/2025 ତାରିଖ ଅନୁଷ୍ଠିତ ଜିଲ୍ଲା ସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ ପୁରସ୍କାର ପାଇଥିଲେ। ପୁନଶ୍ଚ ଭୁବନେଶ୍ୱରଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଦ୍ୱିତୀୟ ପୁରସ୍କାର ପାଇ ବିଦ୍ୟାଳୟକୁ ଗୌରବ ଆଣିଦେଇଥିବାରୁ ସମସ୍ତଙ୍କର ପ୍ରିୟ ଛାତ୍ର ହୋଇଛନ୍ତି। ପ୍ରଥମ ପୁରସ୍କାର ନେଇ ସଂଘର୍ଷ ଜାରି ରଖିଥିଲେ ମଧ୍ୟ ସକ୍ଷମ ହୋଇପାରି ନାହାନ୍ତି। ପିତାଙ୍କ ମୃତ୍ୟୁ ପରେ ବିଘ୍ନେଶ୍ୱରଙ୍କ ଜୀବନ ସଂଘର୍ଷପୂର୍ଣ୍ଣ ହୋଇପଡ଼ିଛି। ତଥାପି ସଂଘର୍ଷମୟ ଜୀବନ ପଥରୁ ଓହରିବେ ନାହିଁ ବୋଲି ବିଘ୍ନେଶ୍ୱର ପ୍ରକାଶ କରିଛନ୍ତି। ଏଭଳି ସଂଘର୍ଷ ଜାରି ରଖିଲେ ଭବିଷ୍ୟତ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସହିତ ବିଦ୍ୟାଳୟର ଟେକ ରହିବ ବୋଲି ଅଞ୍ଚଳବାସୀ ବିଘ୍ନେଶ୍ୱରକୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଖୁସି ହୋଇ ବିଘ୍ନେଶ୍ୱରକୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। Bureau report, N TV Odia.